ଚିନ୍ତାରେ ମୁଗ ଚାଷୀ, ବିହନ ପାଇଁ ହେବାକୁ ପଡ଼ୁଛି ହନ୍ତସନ୍ତ। ଆଗୁଆ ଟଙ୍କା ନଦେଲେ ମିଳୁନି ବିହନ, ମାଗଣା ବଦଳରେ ଦେବାକୁ ପଡ଼ୁଛି ଆଗୁଆ ଟଙ୍କା। ମୁଗ ବୁଣିବା ନ ବୁଣିବା ନେଇ ଦୋଛକିରେ ଚାଷୀ। ଢେଙ୍କାନାଳ ସଦର ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ଖରିଫ ଫସଲ ଉଠି ସାରିଲା ପରେ ରବି ଫସଲ ଆରମ୍ଭ ହୋଇଥାଏ। ରବି ଫସଲରେ ମୁଖ୍ୟତଃ ମୁଗ ବିରି ଆଦି ଚାଷ ବେଶୀ ପରିମାଣରେ କରାଯାଇଥାଏ। ପ୍ରତ୍ୟେକ ବର୍ଷ ସରକାରଙ୍କ ତରଫରୁ ମୁଗ ବିହନ ଯୋଗାଇ ଦିଆଯାଏ। ମାତ୍ର ଚଳିତ ଥର ହେକ୍ଟର ପ୍ରତି 4,300 ଟଙ୍କା ଲେଖାଏଁ ଦେବା ପାଇଁ ଚାଷୀଙ୍କୁ କୁହାଯାଇଛି, ଯେଉଁଥିରୁ ପରବର୍ତ୍ତୀ ସମୟରେ 4,000 ଟଙ୍କା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରିଆସିବ। ମାତ୍ର ଗରିବ ଖଟିଖିଆ ଚାଷୀ ଏକାଥରେ ଏତେ ଟଙ୍କା କେଉଁଠୁ ଆଣି ଦେବେ ବୋଲି କହିଛନ୍ତି। ଆଜ୍ଞା, ମୁଗ ଚାଷ କରିବେ କ'ଣ? ଏତେ ଧାନ କରିଥିଲି, 28,000 ଟଙ୍କା ଖର୍ଚ୍ଚ କଲି। ଗରିବ ଲୋକ, 28,000 ଖର୍ଚ୍ଚ କଲି, 18,000 ଟଙ୍କା ଧାନ ପାଇଲି। ଆଉ ମୁଗ ଚାଷ କ'ଣ କରିବି? ମୁଗ ଚାଷ କରିବାକୁ ପଇସା ପତ୍ର ନାହିଁ। ଆଜି କହୁଛନ୍ତି କହିଲେ 5,000 ଡିପୋଜିଟ୍ କଲେ ଯାଇକି ବିହନ ମିଳିବ, ବିହନ ଦେବୁ। ଗରିବ ଲୋକ ଆମେ କେଉଁଠୁ ଆଣିବୁ ଯେ 5,000 ଟଙ୍କା ଦେବୁ? ଆଉ ଯଦି ଫି ମିଳିବ ତାହେଲେ କରିବୁ ଚାଷ। ଆଉ ଧାନ ତ କରୁଛୁ ଯେ ଧାନ ଲୋକସାନି ସବୁ ହେଉଛି। ଆଉ ମୁଗ ବର୍ଷା ଥିଲା ଯେ ପାଣି ଫାଣି ସୁବିଧା ନାହିଁ, ଏଇମିତି ହେଉଛି ଆଉ କ'ଣ କରିବୁ? ଆଜ୍ଞା, ବିଲବାରି ଜମି 3 ଏକର ଚାଷ କରିଥିଲି, ସେଇ ଯେଉଁ ପାଣି ପବନ ହେଲା, ପାଣି ପବନରେ ଧାନ ସବୁ ନଷ୍ଟ ହୋଇଗଲା। 1 ଏକର ଜମିର ଧାନ ପାଇଛି, 2 ଏକର ମୋର କ୍ଷତି ହୋଇଗଲା। ତାପରେ ଆଜ୍ଞା, ମୁଗ ଚାଷ ଟିକେ କରନ୍ତୁ। ମୁଗ ଚାଷ କରିବା ପାଇଁକା ଆଜ୍ଞା ଆମର ଟିକେ ପାଣି ଅସୁବିଧା ଅଛି। ଆଉ ଆପଣ ଯେଉଁ ମୁଗ ଚାଷ ପାଇଁ କହୁଛନ୍ତି ଆଗ ପଇସା ଡିପୋଜିଟ୍ କରିବୁ 4,000, ଆଜ୍ଞା ଆମେ ତ ଗରିବ ଲୋକ, ଖଟିଲେ ଖାଉଛୁ, ବିଲ ବାଇରେ ତ ଆମେ ଖଟିଲୁ, ଆମେ ପଇସା କୁଆଡ଼ୁ ଆଣିବୁ ଯେ ଆପଣଙ୍କୁ ମୁଗ ଦେଇକରି ବିହନ କିଣିବୁ? ଅଦିନିଆ ବର୍ଷାରେ ଧାନ ଗଲା, ଏବେ ମୁଗ ବିହନ ଟଙ୍କା ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ନଡ଼ିଆଳି ଗାଁର ପ୍ରାୟ 500ରୁ ଅଧିକ ପରିବାର ଚାଷ ଉପରେ ନିର୍ଭର କରନ୍ତି, ସମସ୍ତେ ପ୍ରାୟ ଗରିବ ଶ୍ରେଣୀର। ଏବେ ମୁଗ ବିହନ ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ ତାକୁ ନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏଲ୍ଆଇ ପଏଣ୍ଟ କ'ଣ, 3 ବର୍ଷ ହେଲା ଏଲ୍ଆଇ ପଏଣ୍ଟ ଅଚଳ ଅବସ୍ଥା ହିଁ ପଡ଼ିଛି। ଆମେ ପ୍ରଥମେ ପଇସା ଖର୍ଚ୍ଚ କରିକିରି ଯେଉଁ ତାର ଛିଣି ଛାଣି ଯାଇଥିଲା ବାତ୍ୟାରେ, ତାକୁ ପଇସା ଦେଇକି ମରାମତି କରୁ, ଆଉ ପଇସା ନାହିଁ, ତେଣୁ ଟ୍ରାନ୍ସଫର୍ମଟି ସେ ଦେଖିଲା ବେଳକୁ ପଡ଼ିଯାଇଛି। ଆମେ ଯାଇକି ଜଣେଇଲା ପରେ ବି ସେମାନେ ନାହିଁ, ଡିପୋଜିଟ୍ ନାହିଁ, ଡିପୋଜିଟ୍ ନାହିଁ, ଆଇଲେ ଆମେ ଦେବୁ, ଏମିତି କହିକି 2 ବର୍ଷ କାଳ ଧାଇଁଲୁ, ସେତେବେଳକୁ 2 ବର୍ଷ ହେଲା ବିଲ ମରୁଡ଼ି ହେଇକି ରହୁଛି। ଆଉ ସରକାର ଯେତେବେଳକୁ ବିହନ ଦେବେ ସେତେବେଳକୁ ମୁଗର ସମୟ ଯାଇଥିବ, ସେତେବେଳକୁ ଆଉ ହେଇପାରିବନି। ଏବେ ସରକାର କ'ଣ କହୁଛନ୍ତି, 1 ହେକ୍ଟର ଜମି ଯାହାର ଏରିଆ ହେଉଛି 2.5 ଏକର, ସେଇ ଜମିରେ 4,300 ଟଙ୍କା ଡିପୋଜିଟ୍ କଲେ ବିହନ ଦେବେ। ଚାଷୀ କେଉଁଠୁ ଆଣିବ 4,300 ଟଙ୍କା ଯେ ବିହନ ପାଇଁ ପଇସା ଦେବ? ସେମିତି ଯିଏ ଉନ୍ନତମାନର ଚାଷୀ ଯାହା ପାଖରେ ପଇସା ପତ୍ର ଅଛି, କାଁ ଭାଁ ସେଦି ହାତ ଗଣିତି 1-2ଟା ଲୋକ ଦେଇପାରିବେ, ଦେଇପାରିବେ, ନହେଲେ ଅଲଗା ଲୋକ କେହି କରିପାରିବେ। ଏବେ ବଡ଼ ପ୍ରଶ୍ନ, କେବେ ସରକାର ଚାଷୀଙ୍କ ଦୁଃଖ ବୁଝୁଛନ୍ତି ଓ ସମସ୍ୟାର ସମାଧାନ କରୁଛନ୍ତି? ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।